ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ସ୍ୱାଗତ। ଆଜି ତ ସୁଦଶା ବ୍ରତ। ମୁଁ ବି ସକାଳୁ ଉଠିକି ଚୁଟି ପକାଇ ସାରିଲିଣି, ଅନ୍ୟ କାମ ବି ସବୁ ସାରିଲିଣି। ହେଲେ ଏତେବେଳେ ଯାଏ ମୁଁ ଠାକୁର ପୂଜା ସାରିନି, କାରଣ ପୁଅ ମଝିରେ ମଝିରେ ଉଠିକି ଖାଇବା ପାଇଁ କାନ୍ଦୁଛି, ତାକୁ ବି ଟିକେ ଦେଖିବାକୁ ପଡ଼ୁଛି। ସେଥିପାଇଁ ଏତେବେଳେ ଯାଏ ମୁଁ ଠାକୁର ପୂଜା ସାରିନି। ଠାକୁର ପୂଜା କରିଦେବି। ଏଇଟା ତ ମୋର ପ୍ରଥମ ସୁଦଶା, କେମିତି କ'ଣ ବ୍ରତ ହୁଏ ମୁଁ ଠିକ୍ରେ ଜାଣିନି। ତଥାପି ମୁଁ ଚେଷ୍ଟା କରିବି ମୋ ହିସାବରେ କେମିତି ଠିକ୍ଠାକ୍ ପୂଜା କରିବା ପାଇଁ। ଚାଲ ଏବେ ଯିବା, ଯାଇକି ଠାକୁର ପୂଜା ସାରିଦେବା। ଠାକୁର ପୂଜା ସାରିଦେଲେ ପୁଣି ଆହୁରି ବହୁତ କାମ ଅଛି। ମୋର ପୂଜା ସରିଯାଇଛି। ମୁଁ ତ ଜାଣିନି କେମିତି କ'ଣ ପୂଜା ହୁଏ, ତଥାପି ଚେଷ୍ଟା କରିଛି ପୂଜା କରିବା ପାଇଁ। ଦେଖନ୍ତୁ, ପୂଜା ମୋର ଏବେ ସରିଗଲା। ଦେଖିବା ତାପରେ କ'ଣ କାମ ଅଛି, କାମ କରିବା। ଫାଇନାଲି ମୋର ପୂଜା ତ ସରିଗଲା। ଏବେ ନେକ୍ସଟ ରୋଷେଇ ହେବ। ମୁଁ ବ୍ରତ ବି ବାନ୍ଧି ଦେଇଛି। ଆଉ ଯିବା, ଯାଇକି ରୋଷେଇ ବି ଶୀଘ୍ର ଶୀଘ୍ର ସାରିଦେବା। ଆଜି ତ ଅରୁଆ ଡାଲମା ହେବ, ସେ ବି ଶୀଘ୍ର ହେଇଯିବ ଯେ। ଦେଖିବା, ଏବେ ଟିକେ ମୁଁ ରେଷ୍ଟ ନିହାତି ନେବି, କାରଣ ସକାଳୁ ଉଠିଛି, ଲେଟ୍ରେ ବି ଶୋଉଛି, ମୁଣ୍ଡ ବିନ୍ଧା ହେଲାଣି, ଥଣ୍ଡା ଟିକେ ହେଇଯାଇଛି। ଆଗ ଟିକେ ରେଷ୍ଟ ନେଇଯିବି କିଛି ସମୟ, ତାପରେ ଉଠିକି ରୋଷେଇ କରିବି। ଯିବା, ରେଷ୍ଟ ନେବା। ଫାଇନାଲି ଆଜି ମୁଁ ମୋର ଗୋଟେ ଫ୍ରେଣ୍ଡଙ୍କର ରିକ୍ୱେଷ୍ଟ ରଖିପାରୁଛି। ସେ ମୋତେ ବହୁତ ଥର ରିକ୍ୱେଷ୍ଟ କଲେଣି ଗୋଟେ ଅଳତା ପିନ୍ଧା ଭିଡ଼ିଓ ବନେଇବା ପାଇଁ। ମୁଁ ଜମା ବି ସମୟ ପାଉନଥିଲି କି ବନେଇ ପାରୁନଥିଲି। ଆଜି ଯାହା ହଉ, ସୁଦଶା ବ୍ରତରେ ମୁଁ ଅଳତା ପିନ୍ଧିବି, ମୋ କାମ ହେଇଯିବ, ଏବେ ତାଙ୍କ ରିକ୍ୱେଷ୍ଟ ବି ରଖିପାରିବି। ଯିବା, ଏବେ ଅଳତା ପିନ୍ଧିବା। ମୋତେ ତ ଅଳତା ଠିକ୍ରେ ପିନ୍ଧି ଆସେନି। ମୋତେ ଆମ ଘରେ ସବୁବେଳେ ମୋ ମା ପିନ୍ଧେଇ ଦିଏ। ତଥାପି ଟ୍ରାଏ କରିବି ଅଳତା ପିନ୍ଧିବା ପାଇଁ। ମୋ ମା ସବୁବେଳେ ଆମ ଦୁଇ ଭଉଣୀକି ଏମିତି ହିଁ ଅଳତା ପିନ୍ଧେଇ ଦିଏ। ମୋତେ ବି ବହୁତ ଭଲ ଲାଗେ ଏମିତି ଅଳତା ପିନ୍ଧାକୁ। ମୁଁ ବି ଯେତେବେଳେ ପିନ୍ଧେ, ଏମିତି ହିଁ ଅଳତା ପିନ୍ଧେ। ମୋ ମା ଭଳି ତ ମୁଁ ଭଲ କରିକି ପିନ୍ଧି ପାରେନି, ତଥାପି ଟ୍ରାଏ କରିବି ନିଶ୍ଚୟ ସେମିତି ପିନ୍ଧିବା ପାଇଁ। ମୋ ମା ଆମକୁ ବହୁତ ଭଲସେ ଅଳତା ପିନ୍ଧେଇ ଦିଏ ଏମିତି। ଶୀତ ଦିନ ପାଇଁ ମୋ ଗୋଡ଼ ବି ଫାଟିଲାଣି। ଦେଖିବା କ'ଣ ହେଉଛି, କେତେ ଦୂର ମୁଁ ଭଲ ପିନ୍ଧି ପାରୁଛି ନାହିଁ, ସେଟା ତ ମୋର ସେ ଫ୍ରେଣ୍ଡ ହିଁ କହିବେ, ଯେ ମୋତେ ଅଳତା ପିନ୍ଧିବା ପାଇଁ ହିଁ କହିଥିଲେ। ମୋତେ ତ ଅଳତା ପିନ୍ଧିଲା ପରେ ଯେଉଁ ଗୋଡ଼ରୁ ଅଳତା ଛାଡ଼ିଯାଏ, ତାପରେ ପାଦ ବହୁତ ସୁନ୍ଦର ଦେଖାଯାଏ। ମୋତେ ସେଇଟା ହିଁ ବହୁତ ଭଲ ଲାଗେ। ସେଥିପାଇଁ ହିଁ ମୋତେ ଅଳତା ପିନ୍ଧିବାକୁ ଭଲ ଲାଗେ, ଯେ ଛାଡ଼ିଗଲା ପରେ ପାଦ ବହୁତ ସୁନ୍ଦର ଦେଖାଯାଏ। ଯାହା ହଉ, ବହୁତ ଦିନ ପରେ ମୁଁ ଆଜି ଅଳତା ପିନ୍ଧି ପିନ୍ଧୁଛି। ବହୁତ ଦିନ ହେବ ମୁଁ ଅଳତା ପିନ୍ଧିନଥିଲି। ବୋଧେ ରଜ ଟାଇମ୍ରେ ହିଁ ଲାଷ୍ଟ ମୁଁ ଅଳତା ପିନ୍ଧିଥିଲି, ଆଉ ମୁଁ ଅଳତା ପିନ୍ଧିନଥିଲି। ଫାଇନାଲି ମୋ ଅଳତା ପିନ୍ଧା କମ୍ପ୍ଲିଟ୍ ହେଇଗଲା। ଆଉ ମୋ ଅଳତା ଷ୍ଟାଇଲ୍ କେମିତି ହେଇଛି ଆଉ ମୋ ପାଦ କେମିତି ଦେଖାହେଉଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କ'ଣ ହେଇଛି ନାହିଁ। ଆଉ ମୋର ସେ ଫ୍ରେଣ୍ଡକୁ ଯେ ମୁଁ ଠିକ୍ରେ ପିନ୍ଧିଛି କି ନାହିଁ ତ ମୁଁ ଜାଣିନି, ତଥାପି ତୁମ ପାଇଁ ମୁଁ ଟ୍ରାଏ କରିଛି ପିନ୍ଧିବାକୁ। କେମିତି ହେଇଛି, ତୁମେ ମୋତେ ନିଶ୍ଚୟ ଜଣାଇବ।